ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ରୟାଲ ସତ୍ୟର ଆଉ ଏକ ନୂଆ ଏପିସୋଡ଼ରେ। ଆଜି ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଅଞ୍ଜଳି ଇଭିରେ ଏବଂ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ସାରା ଇଭିର ମଡ଼େଲ୍ସ ଦେଖିବା ପାଇଁ। ଇଭିର ସ୍କୁଟର ଆପଣମାନଙ୍କ ପାଇଁ ନେଇ ଆସିଛି, ଆଉ କେତେ କ'ଣ ରହୁଛି ତା'ର ରନିଂ କେମିତି କ'ଣ ରହୁଛି, କଷ୍ଟ କେତେ କ'ଣ ପଡ଼ୁଛି, ତା ସହିତ ମେଣ୍ଟେନାନ୍ସ କ'ଣ ରହୁଛି, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ସୋ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ଅଛି ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଉ ଯଦି ଆପଣ ଆମକୁ ମଧ୍ୟ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଆମକୁ ସେଠି ଫଲୋ କରିପାରିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍ ଚାଲନ୍ତୁ ୱେଲକମ୍ କରିବା ସିଦ୍ଧାର୍ଥ ଭାଇଙ୍କୁ ଅଞ୍ଜଳି ଇଭି ତରଫରୁ ଆମ ସହିତ ରହିବେ ଗାଡ଼ିର ଡିଟେଲ୍ସ ସବୁ କହିବା ପାଇଁ। ଭାଇ ନମସ୍କାର। ନମସ୍କାର ଭାଇ, କେମିତି ଅଛନ୍ତି? ଭଲ ଅଛି। ଆଚ୍ଛା, ଆଜି କ'ଣ କ'ଣ ସବୁ ମଡ଼େଲ ଦେଖିବା? ତିନିଟା ଟାଇପ୍ର ବ୍ୟାଟେରୀ ଦେଖିବେ, ଗୋଟେ ଲିଥିୟମ ଫେରୋପ୍ରେଷ୍ଟ ୱାଟର୍ ବ୍ୟାଟେରୀ ଦେଖିବେ, ଲିଥିୟମ ଆଇନ୍ର ଗୋଟେ ବ୍ୟାଟେରୀ ଦେଖିବେ, ଆଉ ଲିଥିୟମ ଲିଡ୍ ଏସିଡ୍ର ଗୋଟେ ବ୍ୟାଟେରୀ ଦେଖିବେ। ଆଚ୍ଛା, ମଡ଼େଲ କେତେଟା କ'ଣ? ମଡ଼େଲ ଆମର ଚାରିଟା ମଡ଼େଲ ରହୁଛି। ଆଚ୍ଛା, ତ ଚାରିଟି ମଡ଼େଲ ରହିବ, ଡିଫରେଣ୍ଟ ବ୍ୟାଟେରୀ ଅପସନ୍ସ ବି ରହିବ। ଆପଣଙ୍କୁ ଡିଟେଲ୍ସରେ ମୁଁ ଜଣାଇଦେବି କ'ଣ କ'ଣ ରହୁଛି, ଟପ୍ ମଡ଼େଲଟି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଟିକେ ଲୋକେସନ୍ ଉପରେ କଥା ହେଇଯିବା। ଲୋକେସନ୍ ରହୁଛି ଆମର D2/2 ରସଲଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଏସପ୍ଲାନ ନିୟର ଏସପ୍ଲାନେଡ଼ ମଲ୍। ଯଦି ଆପଣ ରସୁଲଗଡ଼, ଯଦି କଟକଗଡ଼ ଆପଣ ଆସୁଛନ୍ତି, ରସୁଲଗଡ଼ ଛକରୁ ଟୁୱାର୍ଡସ୍ ଆପଣ କଟକ ରୋଡ଼ ଆଡ଼କୁ ଆସିଲା ପରେ, ଯତ୍ ସେଇଠୁ 200 meters ଆସିଲା ପରେ ରାଇଟ୍ ସାଇଡ଼୍ରେ ଆମର ଶୋରୁମ୍ଟା ପଡ଼ିବ। ଯଦି ଆପଣ କଳ୍ପନା ରୁଟ୍ ପଟୁ ଆସୁଛନ୍ତି, ଏସପ୍ଲାନେଡ଼ ମଲ୍ ଜଷ୍ଟ କ୍ରସ୍ କରିସାରିଲା ପରେ 100 meters ଆଗରେ ଲେଫ୍ଟ ସାଇଡ଼୍ରେ ଆମର ଶୋରୁମ୍। ଗୁଗୁଲ୍ ମ୍ୟାପ୍ରେ ଲିଷ୍ଟିଂ ଅଛି? ଗୁଗୁଲ୍ ମ୍ୟାପ୍ରେ ଲିଷ୍ଟିଂ ଅଛି। ତ ଇଜି ଲୋକେସନ୍ ଅଛି, ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଲିଷ୍ଟିଂ ଅଛି। ତା ପୂର୍ବରୁ ମଧ୍ୟ, ତାପରେ ମଧ୍ୟ ଆପଣଙ୍କୁ ମୁଁ ନମ୍ବର ଦେଇଦେବି, ଆଉ ଭାଇ ତ ଆମର ଡିଟେଲ୍ସ ବି କହିଦେଲେ ଲୋକେସନ୍, ଆପଣ ଇଜିଲି ଆସି ପହଞ୍ଚିପାରିବେ। ଏବେ ଆମେ ଡିଟେଲ୍ସରେ କଥା ହେବା କ'ଣ କ'ଣ ସବୁ ମଡ଼େଲ ଅଛି। ତ ଷ୍ଟାର୍ଟ କରିବା, ପ୍ରଥମ ମଡ଼େଲଟି ଆମ ପାଖରେ ଇଭିରେ ରହୁଛି, ଯେଉଁଟାକି ଆମର ଇଭିର ଫ୍ଲାଗସିପ୍ ମଡ଼େଲ ରହୁଛି। ଆପଣ କଲର୍ଟି ଦେଖିପାରୁଥିବେ, ରେଡ୍ ଆଣ୍ଡ ବ୍ଲାକ୍ କଲର୍ ଅଛି। ଡିଟେଲ୍ସ କ'ଣ ଅଛି ଆମେ ପଚାରିନେବା। ମଡ଼େଲଟି ନେମ୍ ରହିବ ଇଭିର ସୋଲ୍, ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ ପାଇବେ, ଡୁଆଲ୍ ଟୋନ୍ କଲର୍ ପାଇବେ। ଦୁଇଟି ତା'ର କଲର୍ ଅଛି, ଗୋଟେ ସିଲଭର୍ ବ୍ଲାକ୍, ଆଉ ଗୋଟେ ପାଇବେ ରେଡ଼୍ ବ୍ଲାକ୍। ଆଚ୍ଛା, ଏଇ ଗାଡ଼ିର ସ୍ପେସିଫିକେସନ୍ କ'ଣ କେମିତି ରହିବ? ସ୍ପେସିଫିକେସନ୍ ଆପଣ ପାଇବେ, ଫାଷ୍ଟ ଆପଣ ଲିଥିୟମ ଫେରୋଫସ୍ଫେଟ୍ର ବ୍ୟାଟେରୀ ପାଇବେ, ଯେଉଁଟାକି ଆପଣଙ୍କର ଲିଥିୟମ ଫେରୋଫସ୍ଫେଟ୍ ବ୍ୟାଟେରୀ ଚାର୍ଜିଂ ଟାଇମ୍ ବହୁତ କମ୍ ସମୟ, 3-4 hours ଆପଣ ଚାର୍ଜିଂ କରିବେ। ତା'ର ଆମ୍ପିୟର ପାଇବେ ଆପଣ 36 amps ପାଇବେ, ଆଉ 60 volt ପାଇବେ, 36 amps ପାଇବେ ବ୍ୟାଟେରୀର। ଆଚ୍ଛା, ଆଉ ଆମେ ଦେଖିବା ଯେଉଁ ବ୍ୟାଟେରୀ ଅଛି ଆମର ସ୍ୱାପେବୁଲ୍, ମାନେ କ'ଣ ସେଟା ଜଣେ ଘରେ ନେଇକି ଚାର୍ଜ, ଘରେ ନେଇକି ଆରାମସେ ଚାର୍ଜ କରିପାରିବେ, ସ୍ୱାପେବୁଲ୍ ବ୍ୟାଟେରୀ ଅପସନ୍ ପାଇବେ। ଆଚ୍ଛା, କେମିତି କ'ଣ ସେଟାକୁ ଚାର୍ଜ ହେଲା ବୋଲି ଆମେ କେମିତି କ'ଣ ଜାଣିବା? ତା'ଦେହରେ ଚାର୍ଜ ହେଲା ବୋଲି ଆପଣଙ୍କର ଯେତେବେଳେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ, ଆପଣଙ୍କର ଇଣ୍ଡିକେଟ୍ ଦେଇଦେବ ଚାର୍ଜର୍ରେ, ପାୱାର ଅଟୋ ପାୱାର କଟ୍, ପାୱାର କଟ୍ ହେଇଯିବ ବ୍ୟାଟେରୀ ଫୁଲ୍ ଚାର୍ଜ ହେଲା ପରେ। ତାପରେ ଯଦି ଆପଣ ବ୍ୟାଟେରୀ ସ୍ୱାପେବୁଲ୍ କରିକି ନେଇକି ବାହାରୁ ଯଦି ଚାର୍ଜ ବସୁଛନ୍ତି, ବ୍ୟାଟେରୀରେ ବି ଇଣ୍ଡିକେଟ୍ କରିଦେବ ଯେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଗଲା ବୋଲି, ବ୍ୟାଟେରୀର ଇଣ୍ଡିକେଟ୍ ଅପସନ୍ ଅଛି। ମାନେ ବହୁତ ବ୍ୟାଟେରୀରେ ବି ରହୁଛି, ଗାଡ଼ିରେ ବି ରହୁଛି, ତ ଆପଣଙ୍କୁ ସିଗ୍ନାଲ୍ ମିଳିଯିବ ଯେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଲା। ଆମର ଯେଉଁ ଚାର୍ଜିଂ ରହୁଛି, ଏଇଟା କ'ଣ ନର୍ମାଲ୍ ଚାର୍ଜର୍ ରହୁଛି ନା କିଛି? ନର୍ମାଲ୍ ଚାର୍ଜର୍ ରହୁଛି। ଆଚ୍ଛା, ଆଉ ଏଇ ଗାଡ଼ି ଆମେ ଯଦି ଦେଖିବା, ଗାଡ଼ିର ରେଞ୍ଜ କ'ଣ କେତେ ରହୁଛି ଫୁଲ୍ ଚାର୍ଜ? ରେଞ୍ଜ ରହିବ ଆପଣଙ୍କର ଗୋଟେ ଥର ଚାର୍ଜ କଲେ 120 kilometers ରେଞ୍ଜ। ଫିଚର୍ସ କ'ଣ ରହୁଛି ଗାଡ଼ିର? ଫିଚର୍ସ ରହୁଛି ଆପଣଙ୍କର, ମୁଁ ଷ୍ଟାର୍ଟ କରୁଛି, ଫାଷ୍ଟ ଆପଣଙ୍କର ଫାଷ୍ଟ 12 ଡିସ୍କ ବ୍ରେକ୍ ପାଇବେ, ABS ଆଉ CBS ର ବ୍ରେକିଂ ସିଷ୍ଟମ୍ ପାଇବେ, ଦେନ୍ ଆପଣଙ୍କର DRL ଲାଇଟ୍ ଆସିବ, DRL ଲାଇଟ୍ ସାର ପ୍ରୋଜେକ୍ସନ୍ ଲ୍ୟାମ୍ପ LED ଲ୍ୟାମ୍ପ ଲାଇଟ୍ ପାଇବେ। LED ଲ୍ୟାମ୍ପ ଲାଇଟ୍ ପରେ ଆପଣ ଆସିବେ ଫାଷ୍ଟ ଏଠିକି, ଆପଣଙ୍କ ଫାଷ୍ଟ 3 ମୋଡ଼ ରହିବ, ମୋଡ଼ ଯେଉଁଟାକି ଆପଣଙ୍କର ଥାର୍ଡ଼ ମୋଡ଼ ରହିବ below 60, ଅର୍ ଇକୋନୋମିକ୍ ମୋଡ଼ ରହିବ below 40, below 40 ମୋଡ଼ ସିଷ୍ଟମ୍ ପାଇବେ। ତା'ପରେ ଆଉ କିଛି ଫିଚର୍ସ ବି ତା'ର ଅଛି, ମୁଁ କିଛି ଆଡ଼୍ ଅନ୍ କରିବାକୁ ଚାହୁଁଛି। ଆପଣଙ୍କର ଡିଜିଟାଲର ମିଟର ରହିବ, ଡୁଆଲ୍ ବ୍ୟାଟେରୀ ଇଣ୍ଡିକେଟ୍ ବି ଦେଖାଉଛି ବ୍ୟାଟେରୀ କେତେ ପରସେଣ୍ଟ ଚାର୍ଜ ଅଛି। ତା'ପରେ ଟେମ୍ପରେଚର୍ ବି ଦେଖେଇବ ଆପଣଙ୍କର, ପାର୍କିଂ ଫାଷ୍ଟ ମୋଡ଼ କେଉଁ ମୋଡ଼ରେ ଗାଡ଼ି ଅଛି ସେଇଟା ବି ଦେଖେଇବ, କେତେ କିଲୋମିଟର ରନିଂ କଲେ ସେଇଟା ବି ଦେଖେଇବ ଓଡ଼ୋମିଟର ସହିତ। ଦେନ୍ ବେଷ୍ଟ ଫିଚର୍ସ ଆପଣ ପାଇବେ, ଯଦି ଗାଡ଼ିର ଆପଣଙ୍କର କିଛି ବି ପାର୍ଟସ୍ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ଦେନ୍ ଆପଣଙ୍କର ଡିସପ୍ଲେରେ ଏଇଟା ଇଣ୍ଡିକେଟ୍ କରିଦେବ, ଯେ ଶୋ କରିଦେବ। ଦେନ୍ ଆପଣ ରିଭର୍ସ ମୋଡ଼ ପାଇବେ, ଆମର ଯେଉଁ ହେଡ଼ଲାଇଟ୍ ଗୁଡ଼ା ଦେଖିଲେ ସବୁ LED ଆସୁଛି ନା? LED ହେଡ଼ଲାଇଟ୍ ଆସିବ, ଇଣ୍ଡିକେଟର ବି LED ଆସୁଛି, ଆପଣଙ୍କର ହେଡ଼ଲାଇଟ୍ ମଧ୍ୟ LED ପାଇଯିବେ। ଆପଣ ଦେଖିପାରୁଥିବେ ଡୁଆଲ୍ ଡିସ୍କ ବ୍ରେକ୍ ବି ପାଇଯିବେ, ଆଉ ଆମର ଯେଉଁ ସକ୍ଅପ୍ଜର୍ ଅଛି କେଉଁଥିରେ ଅଛି? ଫ୍ରଣ୍ଟଟା ରହିବ ଆପଣଙ୍କର ଟେଲିସ୍କୋପିକ୍ ସସ୍ପେନ୍ସନ୍, ଆଉ ପଛଟା ରହିବ ଆପଣଙ୍କର 4-step ରିଅର୍ ହାଇଡ୍ରୋଲିକ୍ ରିଙ୍ଗ ସସ୍ପେନ୍ସନ୍। ଆଚ୍ଛା, ଆମେ ଯଦି ଦେଖିବା ଟାୟାର ସାଇଜ୍ କ'ଣ କେତେ ରହୁଛି? ଟାୟାର ସାଇଜ୍ ରହିବ ଆପଣଙ୍କର 12 inches ଟାୟାର ସାଇଜ୍ ରହିବ। ଆଚ୍ଛା, ଇଏ କ'ଣ ଟ୍ୟୁବଲେସ୍ ସବୁ? ଟ୍ୟୁବଲେସ୍ ଟାୟାର ରହିବ, ଆଲୋ ହ୍ୱିଲ୍ ୱିଥ୍ ଟ୍ୟୁବଲେସ୍ ଆସୁଛି, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିସିଆଲ୍ ହେବ, କାରଣ ଏବେ ତ ସବୁ ମୋଷ୍ଟଲି ଟ୍ୟୁବଲେସ୍ ହିଁ ଚାଲିଛି, ଟ୍ୟୁବ୍ର ବହୁତ କମ୍ ଜମାନା ଅଛି, ଆଉ ସେଇ ଆପଣଙ୍କୁ ଆଡ଼ଭାନ୍ସ ଫିଚର୍ସ ଏସବୁ ମିଳିଯାଉଛି। ଟେଲିସ୍କୋପିକ୍ ସସ୍ପେନ୍ସନ୍ ସହିତ ଆପଣ ଡୁଆଲ୍ ଡିସ୍କ ବ୍ରେକ୍, 12 inches ଟାୟାର, ଟ୍ୟୁବଲେସ୍ ଟାୟାର ରହୁଛି, ବହୁତ ବଢ଼ିଆ ଫିଚର୍ସ ଦେଉଛି। ଦେନ୍ ଆପଣଙ୍କ ରହିଲା ଏଠି USB ଚାର୍ଜିଂ ପୋର୍ଟ ବି ପାଇବେ ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ। ଦେନ୍ ଏଥିରେ ଆପଣ ବ୍ଲୁଟୁଥ୍ ସ୍ପିକର୍ ବି ପାଇବେ, ବ୍ଲୁଟୁଥ୍ ସ୍ପିକର୍ ମାନେ ଆପଣ ମୋବାଇଲରେ କନେକ୍ଟ କରିବେ, ମୋବାଇଲରେ ଗୋଟେ ବ୍ଲୁଟୁଥ୍ କନେକ୍ଟ କରିକି ଗୋଟେ ନର୍ମାଲି ଗୋଟେ ମ୍ୟୁଜିକ୍ ବଜାଇ ପାରିବେ। ଆଚ୍ଛା, ମାନେ ଗାଡ଼ି ରନିଂ କଲାବେଳେ ବଜାଇ ପାରିବେ। ମାନେ ଫ୍ରେଣ୍ଡସ୍ ଆପଣ ଦେଖୁଥିବେ ଏଇଠି ଆପଣଙ୍କୁ
ମାନେ ହାଇ ଏଣ୍ଡ ଫିଚର୍ସ ମିଳେ, ଯେଉଁଟାକି ଆପଣ ବ୍ଲୁଟୁଥ୍ ସ୍ପିକର୍ ବି ପାଉଛନ୍ତି, ଗାଡ଼ି ଚଲାଇଲା ଟାଇମ୍ରେ ମଧ୍ୟ ଆପଣ ମ୍ୟୁଜିକ୍ ଏନ୍ଜୟ କରିପାରିବେ, ଯେଉଁଟାକି ଆପଣ ଗୋଲ୍ଡ ଡ୍ୟୁଙ୍ଗରେ ସ୍ପେଶାଲି ଦେଖିବାକୁ ପାଇଛନ୍ତି, ସେହି ଫିଚର୍ସ ଆପଣଙ୍କୁ ମିଳିଯିବ ଆପଣଙ୍କର ଇଭିର ସୋଲ୍ ମଡ଼େଲ୍ରେ। ଆଉ କ'ଣ ରହୁଛି ଫିଚର୍ସ ତା'ର, ଖାସ୍ କରିକି ଆପଣଙ୍କର ଯେଉଁ କଷ୍ଟମର୍ମାନଙ୍କର ରହୁଛି ହାଇଟ୍, ତା'ର ହାଇଟ୍ ବି ମାନେ ଯେହେତୁ ଆପଣଙ୍କର 12 ଇଞ୍ଚର ହୁଇଲ୍ ବେସ୍ ପାଇଲେ, ଦେନ୍ ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ପାଇବେ 165 mm, ତା'ର ହୁଇଲ୍ ବେସ୍ ପାଇବେ ଆପଣଙ୍କର 1455 mm, ତାପରେ ଆପଣଙ୍କର ହାଇଟ୍ ପାଇଯିବେ 1150 mm। ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଆମର ରେଡ୍ କଲର୍ଟି, ଏବେ ଆପଣ ଦେଖିବାକୁ ପାଇବେ ଆମର ଯେଉଁ ବ୍ଲାକ୍ ଆଉ ସିଲଭର୍ର ଯେଉଁ ଡୁଆଲ୍ ଟୋନ୍ ଫିନିଶ୍ ଅଛି, ସେଇ କଲର୍ଟି ଆପଣ ଦେଖିବାକୁ ପାଇବେ। ଆଚ୍ଛା, ବ୍ୟାଟେରୀ ଗାଡ଼ିରେ ବହୁତ ଲୋକଙ୍କର ଇସ୍ୟୁଜ୍ ଥାଏ କି ମାଇଣ୍ଡରେ କ୍ୱେଶ୍ଚନ୍ ଥାଏ ଯେ ବର୍ଷା ପାଇଁ କ'ଣ କିଛି ଇସ୍ୟୁଜ୍ ହେବ କି ନାହିଁ, ସେଇଟା କ'ଣ କେମିତି କହିବେ? ସେମିତି ତ କିଛି ଆମର ଏବେ ଯାଏଁ କିଛି ଏମିତି ପ୍ରୋବ୍ଲେମ୍ ହିଁ ଆସିନି ବର୍ଷା ପାଇଁ ଇଏ ପାଇଁ, ଯେହେତୁ ଆମର BLDC ମୋଟର ରହୁଛି ବୋସ୍ କମ୍ପାନୀର 1200 ୱାଟ୍ର ମୋଟର, ସେଇଟା ଆପଣ ସେଇଟା ଦେଖିବାକୁ ପଡ଼ିବ। ଯେ ଆମର ୱାରେଣ୍ଟି କହିବାକୁ ଗଲେ ୱାରେଣ୍ଟି ରହୁଛି ଗାଡ଼ିର ଟେକ୍ନିକାଲ୍ ଫଲ୍ଟ ଉପରେ 5 ବର୍ଷର ୱାରେଣ୍ଟି ରହୁଛି, ବ୍ୟାଟେରୀ ଉପରେ ଆମର ରହୁଛି 3 ଇୟର୍ ୱାରେଣ୍ଟି ରହୁଛି। ଆଚ୍ଛା, ରିପ୍ଲେସମେଣ୍ଟ ୱାରେଣ୍ଟି ଆମେ ଦେଖିବା, ଆମେ ପ୍ରାଇସିଂକୁ ଆସିବା, ଗାଡ଼ିର ପ୍ରାଇସିଂ କେତେ କ'ଣ ଆସୁଛି? ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ ଆସିବ ଆପଣଙ୍କୁ 1,39,900, ସବସିଡ଼ି ଯାଇକି ଆପଣଙ୍କୁ ଆସିବ 1,20,000, ଦେନ୍ ଆପଣଙ୍କର RTO, ଦେନ୍ ଆପଣଙ୍କର ଇନ୍ସୁରାନ୍ସ। ଆଚ୍ଛା, ଆପଣଙ୍କୁ ଫ୍ରେଣ୍ଡ ସବସିଡ଼ି ମିଳିଯାଉଛି ଇଭି ଗାଡ଼ିରେ, ଯେଉଁଟାକି ଆପଣ ମ୍ୟାକ୍ସିମମ୍ ଇଲେକ୍ଟ୍ରିକ୍ ଗାଡ଼ିରେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟରୁ ଆପଣ ସବସିଡ଼ି ମିଳେ, 19,900 ଟଙ୍କା ଆପଣ ଷ୍ଟେଟ୍ ସବସିଡ଼ି ମିଳିବ, ଯାହାଫଳରେ କି ଆପଣଙ୍କ ଗାଡ଼ି ଡିସ୍କାଉଣ୍ଟ ହୋଇକି 120,000 ପଡ଼ିବ। ତାପରେ ମଧ୍ୟ ଆପଣଙ୍କୁ ଆଉ ରହିବ ଆପଣଙ୍କର ରେଜିଷ୍ଟ୍ରେସନ୍, ଇନ୍ସୁରାନ୍ସ ଯାହା ସବୁ ରହିବ ସେସବୁ ଏକ୍ସଟ୍ରା ଆଡ଼ନ୍ସ ରହିବ। ଆଉ ଯଦି ଦେଖିବା ଫାଇନାନ୍ସ ଅପ୍ସନ୍ କ'ଣ କେମିତି ରହୁଛି ଆପଣଙ୍କର? ଫାଇନାନ୍ସ ଆମର ରହୁଛି ବଜାଜ କାର୍ଡ଼ରୁ ବଜାଜ ଫାଇନାନ୍ସ ବି ହୋଇପାରୁଛି, ଲୋକାଲିଟି ଦରକାର ଆମକୁ, ଲୋକାଲିଟି ଫାଇନାନ୍ସ ସବୁ ହୋଇପାରିବ। ଆଚ୍ଛା, ଲୋକାଲ୍ ଏରିଆ ହେଲେ ଆପଣଙ୍କ ପାଇଁ ଫାଇନାନ୍ସ ହେଇଯିବ। ଆପଣଙ୍କୁ କ'ଣ କେମିତି ଡେଲିଭରି, ଯଦି ଜଣେ ବାହାରୁ ମନେକର ଚାହୁଁଛି ଗାଡ଼ି ନେବା ପାଇଁ, ଡେଲିଭରି ଆମେ ଯେଉଁଠି ଗଲେ ସେଇଠି ଦେଇଦେବୁ, ଆପଣ ନେଇକି ପିଲା ନେଇକି? ହଁ, ପିଲା ନେଇକି ଆମର କମ୍ପାନୀ ତରଫରୁ ଡେଲିଭରି ଅପ୍ସନ୍ ବି ଅଛି। ୱାରେଣ୍ଟି କ'ଣ କେତେ ରହୁଛି ଗାଡ଼ିରେ? ଗାଡ଼ିର ଆମର ୱାରେଣ୍ଟି ରହୁଛି ମୋଟର, କଣ୍ଟ୍ରୋଲର୍, କନଭର୍ଟର୍, ଡିସପ୍ଲେ, ଥର୍ଟଲ୍, ଯେତିକି ଟେକ୍ନିକାଲ୍ ଫଲ୍ଟ ଅଛି ତା ଉପରେ 5 ବର୍ଷ ୱାରେଣ୍ଟି ରହୁଛି, ବ୍ୟାଟେରୀ ଉପରେ ରହୁଛି 3 ବର୍ଷର ୱାରେଣ୍ଟି। ଆଚ୍ଛା, 3 ବର୍ଷ ଭିତରେ କିଛି ପ୍ରୋବ୍ଲେମ୍ ହୁଏ, ବ୍ୟାଟେରୀ ରିପ୍ଲେସ୍ ହେଇପାରିବ? ରିପ୍ଲେସମେଣ୍ଟ ୱାରେଣ୍ଟି ଆପଣ ତ ସବୁ ଫିଚର୍ସ କହିଲି, ପ୍ରାଇସିଂ ବି କହିଲି, ଆଉ ଯଦି ଦେଖିବା ଚାର୍ଜିଂ ଟାଇମ୍ ଆମର କମ୍ କେତେ ରହିବ? 3-4 ଆୱାର୍ ଆସିବ। ବ୍ୟାଟେରୀ ପୁରା ଡ୍ରେନ୍ ଅଛି ଦେନ୍ 4 ଆୱାର୍ ଲାଗିବ, ଯଦି କିଛି ବି ଚାର୍ଜ ଅଛି ଦେନ୍ 3 ଘଣ୍ଟାରେ ବ୍ୟାଟେରୀ, 2ଟା ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ। ଆପଣଙ୍କ ସର୍ଭିସ୍ ୱାରେଣ୍ଟି କ'ଣ ରହୁଛି? ସର୍ଭିସ୍ ରହିବ ଆମର 4 ମାସକୁ 4 ମାସ, ଆଇଦର 4 ମନ୍ଥ ନହେଲେ 3,000 କିଲୋମିଟର। ଆପଣ ଯଦି 5 ବର୍ଷ ରହୁଛି କହିଲେ ୱାରେଣ୍ଟି ଗାଡ଼ି ଉପରେ, ତାପରେ କ'ଣ କ'ଣ କଭର୍ କରୁଛି? ମୋଟର, କଣ୍ଟ୍ରୋଲର୍, କନଭର୍ଟର୍, ଡିସପ୍ଲେ, ଥର୍ଟଲ୍, ଟେକ୍ନିକାଲ୍ ଫଲ୍ ଯାହା ରହିଲା। ଆଚ୍ଛା, ଆଉ ସର୍ଭିସ୍ କଷ୍ଟ କ'ଣ କେମିତି ରହିବ? ସର୍ଭିସ୍ ଆପଣଙ୍କର ଲୋ ମେଣ୍ଟେନାନ୍ସ, ଯାହା ଆପଣଙ୍କର ଖର୍ଚ୍ଚ ପେଡ୍, ଆମର ତ ଟୋଟାଲ୍ ଆମର ଯେତିକି ସର୍ଭିସିଂ ଅଛି ଫ୍ରି ସର୍ଭିସିଂ ଅଛି, ଫ୍ରି ସର୍ଭିସିଂ ଭିତରେ ରହିବ ଆପଣଙ୍କର ଡିସ୍କ ଅଏଲ୍ ଆଉ ନର୍ମାଲି ଆପଣଙ୍କର ବ୍ରେକ୍ସ, ବ୍ରେକ୍ ପ୍ୟାଡ଼, ଯାହା ଆପଣଙ୍କର ମେଣ୍ଟେନାନ୍ସ ଯାହା ଖର୍ଚ୍ଚ ସେତିକି ନର୍ମାଲ୍ କରିବେ, ଆଉ ଏଥିରେ ବେଶୀ କିଛି ବି ମେଣ୍ଟେନାନ୍ସ ହିଁ ନାହିଁ। ଡୁଆଲ୍ ବ୍ୟାଟେରୀ ସହିତ ଗାଡ଼ିଟି ଆସୁଛି, ମଡ଼େଲ୍ଟି ହେଉଛି ଆମର ଇଭିର ସୋଲ୍, ଆପଣ ଦେଖୁଥିଲେ 2 କଲର୍ ମୁଁ ମଧ୍ୟ ଆପଣଙ୍କୁ ଦେଖେଇଲି, ଗୋଟେ ବ୍ଲାକ୍ ଆଣ୍ଡ ରେଡ଼୍ ଥିଲା, ଆଉ ଏଇ ମଡ଼େଲ୍ଟି ଆମର ବ୍ଲାକ୍ ଆଣ୍ଡ ସିଲଭର୍ ଅଛି, କଲର୍ଟି ମଧ୍ୟ ବହୁତ ବଢ଼ିଆ ଅଛି, ଗାଡ଼ିର ଲୁକିଂ ବି ଆପଣ ଦେଖି ଜାଣିପାରୁଥିବେ। ଆଉ ଗୋଟେ ସ୍ପେଶାଲ୍ ଫିଚର୍ସ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, କିଲେସ୍ ଏଣ୍ଟ୍ରି ଆପଣ ଦେଖିପାରିବେ ଫ୍ରେଣ୍ଡସ୍, ଗାଡ଼ିର ଯେମିତି ବ୍ୟାଟେରୀ ଥାଏ ସେମିତି ରହିବ, ଆଦେହରେ କ'ଣ କ'ଣ ରହୁଛି ସବୁ? ଏଥିରେ ଆପଣଙ୍କର କିଲେସ୍ ଏଣ୍ଟ୍ରି ପାଇବେ, ଆଣ୍ଟିଥେଟ୍ ଲକ୍ ପାଇବେ, ଦେନ୍ ଆପଣଙ୍କର ଆଣ୍ଟିଥେଟ୍ ଲକ୍ ଅଛି ତାକୁ ଅନଲକ୍ କରିବା ପାଇଁ ତାର ବି ଅପ୍ସନ୍ ପାଇବେ, ଆଉ ଆଲାର୍ମ ସିଷ୍ଟମ୍ଟା ପାଇବେ, ଯେଉଁଟାକି ଆପଣଙ୍କର ଗାଡ଼ି 4-5ଟା ଥୁଆ ହେଇଛି ଗୋଟେ ଜାଗାରେ ସେମ୍ କଲର୍ ଥାଇଛି, ତ ଆପଣଙ୍କ ଗାଡ଼ି ଯେଉଁଟା ଜାଣିବା ପାଇଁ ସେଇଟାକୁ ମାରିଦେବେ ଆଲାର୍ମ, ଏମିତି ହିଁ ସାଇରନ୍ ଆସିବ। ଆମର ସବୁ ମଡ଼େଲ୍ GPS ଏନେବଲ୍ଡ ରହୁଛି, GPS ଏନେବଲ୍ଡ ଆପଣଙ୍କର ପର୍ଚେସ୍ କରିବାର ୱିଦିନ୍ 7 ଡେଜ୍ ଭିତରେ ସେଇଟା ଆମର ଆକ୍ଟିଭ୍ ହୁଏ। GPSର ବେଷ୍ଟ ଫିଚର୍ସ ହେଉଛି ଆପଣଙ୍କର ଗାଡ଼ି କେତେ କିଲୋମିଟର ରନିଂ ହେଲା, ଗାଡ଼ି କେଉଁଠି ଅଛି, ଗାଡ଼ି କେତେ କିଲୋମିଟର ପୁରା କେତେ ଚାର୍ଜ ଅଛି, କେତେ ସ୍ପିଡ଼ରେ ଯାଉଛି ଟୋଟାଲ୍ ଦେଖିପାରିବେ। ଦେନ୍ ଆପଣଙ୍କର ତା ଦେହରେ ଗୋଟେ ଜିଓ ଫେନ୍ସିଂ ପାଉଛି, ଜିଓ ଫେନ୍ସିଂ ଯେଉଁଟା ରହୁଛି ଆପଣ ଧର ଗୋଟେ ସର୍କଲ୍ ବନେଇବା ପାଇଁ ଚାହୁଁଛନ୍ତି, ସେ ସର୍କଲ୍ ଭିତରେ ହିଁ ମୋର ଗାଡ଼ି ରହିବା ପାଇଁ ଆପଣ ଚାହୁଁଛନ୍ତି, ସେ ସର୍କଲ୍ ଭିତରେ ଆପଣ ସେଟ୍ କରିଦେବେ, ଯଦି ସର୍କଲ୍ ବାହାରକୁ ଗାଡ଼ି ଯାଉଛି ଦେନ୍ ଆପଣଙ୍କର ଆଲର୍ଟସ୍ ପଳେଇ ଆସେ କି ଗାଡ଼ି ସର୍କଲ୍ ବାହାରକୁ ଯାଉଛି ବୋଲି। ଆମର ସବୁ ମଡ଼େଲ୍ ବି USB ପୋର୍ଟର ରହୁଛି, USB ପୋର୍ଟ ଚାର୍ଜିଂ, ମୋବାଇଲ୍ ଚାର୍ଜିଂ ବି କରିପାରିବେ ଆରାମସେ। ଆଉ ଇନ୍ସୁରାନ୍ସ କଥାଟା ମୁଁ ଭୁଲି ଯାଇଥିଲି କହିବାକୁ, ଇନ୍ସୁରାନ୍ସ ହେଉଛି ଆମର ନନ୍ ରେଜିଷ୍ଟର୍ ମଡ଼େଲ୍ରେ ରହୁଛି 1 ଇୟର୍ ଇନ୍ସୁରାନ୍ସ ରହିବ, ଆଉ ରେଜିଷ୍ଟର୍ ମଡ଼େଲ୍ରେ ଆପଣଙ୍କର 5 ବର୍ଷର ଇନ୍ସୁରାନ୍ସ ରହିବ। 5 ବର୍ଷ ଇନ୍ସୁରାନ୍ସ ରହିବ ରେଜିଷ୍ଟ୍ରେସନ୍ ମଡ଼େଲ୍ରେ, ଆପଣଙ୍କର ଫାର୍ଷ୍ଟ ବର୍ଷଟା ରହିବ 0 ଡେଥ୍ରେ ରହିବ, ଆଉ 4 ବର୍ଷଟା ରହିବ ଆପଣଙ୍କର ଥାର୍ଡ଼ ପାର୍ଟିରେ। ଆଚ୍ଛା, ଆମେ ଯଦି ଦେଖିବା ଏଇ ମଡ଼େଲ୍ଟି କ'ଣ ରହୁଛି? ଏଇ ମଡ଼େଲ୍ଟି ରହୁଛି ଲିଥୁମାନ ମଡ଼େଲ୍ଟି ରହୁଛି, ମଡ଼େଲ୍ଟି ନାଁ ହେଉଛି ଇଭି ଜିନିଆ, ଆର ଚାର୍ଜିଂ ଟାଇମ୍ ହେଉଛି 3-4 ଆୱାର୍, କିଲୋମିଟର ରନିଂ 60-70 କିଲୋମିଟର,
ଏଇଟା କ'ଣ ଲିଥିୟମ୍ ରେ ନା ଲିଥିୟମ୍ ଲିଥିୟମ୍ ବ୍ୟାଟେରୀ ଲିଥିୟମ୍ ବ୍ୟାଟେରୀ ଆଚ୍ଛା ଏର ରେଞ୍ଜ କେତେ ଯିବ ଏଇଟା ଯିବ ଟପ୍ ସ୍ପିଡ୍ରେ 60-70 କିଲୋମିଟର ଇକୋନୋମିକ୍ରେ 100 ଫିଚର୍ସ ଆପଣଙ୍କର ପାଇବେ ଡୁଆଲ୍ ଡିସ୍କ ପାଇବେ ଆଣ୍ଟି ଥର୍ଡ ପ୍ଲକ୍ ଆଣ୍ଟି ଥର୍ଡ ମୋଷ୍ଟଲି ସେମ୍ ସବୁ ରହୁଛି ଆମେ ଯେଉଁ କିଛି ସେମ୍ ରହୁଛି ଆଚ୍ଛା ମୋଷ୍ଟଲି ସେମ୍ ରହୁଛି ଆଉ କିଛି ଏପଟ ସେପଟ ରହିବ ପ୍ରାଇସ୍ ଯେହେତୁ ଡିଫରେନ୍ସ ରହୁଛି ତ ଡେଫିନେଟ୍ଲି ଆପଣଙ୍କୁ ରହିବ ଆମେ ଦେଖିବା ଏଇ ମଡ଼େଲ ଲିଡ୍ ଏସିଡ୍ ବ୍ୟାଟେରୀ ଆର ଚାର୍ଜିଂ ଟାଇମ୍ 6-7 hours ମଡ଼େଲ ନାଁ ରହିବ ଇଭି ୱିଣ୍ଡ ଯେଉଁଟାକି ଆପଣ ଲିଡ୍ ଏସିଡ୍ ବ୍ୟାଟେରୀ ପାଇବେ ଚାର୍ଜିଂ ଟାଇମ୍ 6-7 hours ପାଇବେ ବ୍ୟାଟେରୀ ଉପରେ 1 year ୱାରେଣ୍ଟି ପାଇବେ ଗାଡ଼ିର ଟେକ୍ନିକାଲ୍ ଫଲ୍ଟ ଉପରେ 5 years ୱାରେଣ୍ଟି ପାଇବେ ଆଚ୍ଛା ୟା ଉପରେ ସବୁ ଇନ୍ସୁରାନ୍ସ କ'ଣ କେମିତି ରହିବ ଇନ୍ସୁରାନ୍ସ ଆପଣଙ୍କର ଗ୍ୟାଜେଟ୍ ଇନ୍ସୁରାନ୍ସ ରହିବ ଆଚ୍ଛା ଯେଉଁଟା ଏଇଟା କ'ଣ ନନ୍ ରେଜିଷ୍ଟର୍ଡ଼ ମଡ଼େଲ ଆଚ୍ଛା ରେଜିଷ୍ଟର୍ ମଡ଼େଲ ଦେଖିଲେ ଖାଇ ଗୋଟେ ହେଉଛି ଇଭି ସୋଲ୍ ଆଜ୍ଞା ଏଇ ମଡ଼େଲ ଯେଉଁ ରହୁଛି ଆମର ଇଭିର କ'ଣ ରହୁଛି ଏଇଟା ଏଇଟା ରହିବ ଇଭି ଆହାବା ପାୱାର 09 ଆଚ୍ଛା ୟାର କ'ଣ ଫିଚର୍ସ କେମିତି ରହୁଛି ଆର ଫିଚର୍ସ ଆପଣ ପାଇବେ ଲିଡ୍ ସ୍ପିଡ୍ର ବ୍ୟାଟେରୀ ପାଇବେ 6-7 hours ଚାର୍ଜିଂ ଟାଇମ୍ ପାଇବେ ଗୋଟେ ଥର ଆପଣ ଏଇଟା ଚାର୍ଜ କଲେ ୱାନ୍ ଟାଇମ୍ ଫୁଲ୍ ଚାର୍ଜ କଲେ 60-70 kilometers ରନିଂ କରିବେ ଇକୋନୋମିକ୍ରେ 90 kilometers ରନିଂ କରିବେ ୟାର ପ୍ରାଇସିଂ କେତେ କ'ଣ ରହୁଛି ଆର ପ୍ରାଇସିଂ ଆସିବ ଆପଣଙ୍କୁ 80,000 ଆଚ୍ଛା 80,000 ପ୍ରାଇସିଂରେ ଫ୍ରେଣ୍ଡସ୍ ଆପଣ ଇଭିର ଏଇ ମଡ଼େଲ ନେଇପାରିବେ ଆର କଲର୍ ଅପ୍ସନ୍ସ କ'ଣ କ'ଣ ଆର ବ୍ଲୁ କଲର୍ ପାଇବେ ଆଉ ରେଡ୍ କଲର୍ ପାଇବେ ସବୁ ଡୁଆଲ୍ ଟୋନ୍ ଫିନିସ୍ ହେଉଛି ନାଇଁ ହଁ ଡୁଆଲ୍ ଟୋନ୍ ଫିନିସ୍ ବ୍ଲାକ୍ ବ୍ଲୁ ବ୍ଲାକ୍ ରେଡ୍ ଆଚ୍ଛା ଏଥିରେ ଆମର ଡିଆର୍ଏଲ୍ ଆଉ ସବୁ କ'ଣ କ'ଣ ଡିଆର୍ଏଲ୍ ପାଇବେ ଆର ସିଙ୍ଗଲ୍ ଡିସ୍କ ପାଇବେ ପଛଟା ଡ୍ରମ୍ ପାଇବେ ଦେନ୍ ଏଥିରେ ଆପଣ 250 watt ମୋଟର୍ ପାଇବେ ବ୍ୟାଟେରୀ କାପାସିଟି 29 ampere 60 volt ପାଇବେ ଆଚ୍ଛା ଏଥିରେ ଇନ୍ସୁରାନ୍ସ କେତେ ରହୁଛି ଇନ୍ସୁରାନ୍ସ ରହିବ 1 year ଇନ୍ସୁରାନ୍ସ ରହିବ ଆଚ୍ଛା ଫାଇନାନ୍ସ ଅପ୍ସନ୍ ଫାଇନାନ୍ସ ଅପ୍ସନ୍ ବଜାଜ କାର୍ଡ ଯାହା ବଜାଜ କାର୍ଡ ଆଉ ରହୁଛି ଆପଣଙ୍କର ବଜାଜ କାର୍ଡ ମୋଷ୍ଟଲି ରହୁଛି ହଁ ସବୁ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ଆପଣ ନେଇପାରିବେ ମୁଁ ଆପଣଙ୍କୁ 4 ମଡ଼େଲ ଦେଖାଇଲି ଆପଣଙ୍କ ପାଖରେ ବି ଷ୍ଟକ୍ କେତେ କ'ଣ ରହୁଛି ଆଜ୍ଞା ଷ୍ଟକ୍ କେତେ କ'ଣ ରହୁଛି ଆଭେଲେବୁଲ୍ ଷ୍ଟକ୍ ରହୁଛି ଷ୍ଟକ୍ ଆଭେଲେବୁଲ୍ ରହୁଛି ଆପଣ ଯଦି ନେବାକୁ ଚାହିଁବେ ଆସିକି ପହଞ୍ଚିପାରିବେ ଆମର ଅଞ୍ଜଳି ଇଭିରେ ଲୋକେସନ୍ ଡିଟେଲ୍ସ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଇଦେଇଛି 4 ମଡ଼େଲ ମୁଁ ଆପଣଙ୍କୁ ସୋ କରାଇଲି ଆଉ ଡିଟେଲ୍ସରେ ବି ଆପଣ ଜଣାଇଦେଲି ଆଉ ଯଦି ବି କିଛି ଆପଣଙ୍କ କ୍ୱେଶ୍ଚନ୍ ରହୁଛି ଆପଣ କମେଣ୍ଟରେ ପଚାରିପାରିବେ ଯେଉଁଟାକି ଆମେ କଭର୍ କରିବାକୁ ଚେଷ୍ଟା କରିବୁ ତା ସହିତ ଆର ହ୍ୱିଲ୍ ସାଇଜ୍ କ'ଣ କେତେ ରହୁଛି ଆର ହ୍ୱିଲ୍ ସାଇଜ୍ ରହିବ 10 inch ଟାୟାର ରହିବ ଟ୍ୟୁବ୍ଲେସ୍ ଟାୟାର ରହିବ ସବୁ ମୋଷ୍ଟଲି ଟ୍ୟୁବ୍ଲେସ୍ ରହୁଛି ମଟର୍ଲି କ'ଣ ରହୁଛି ଫୁଲ୍ ମଡ଼େଲ ଯେଉଁଟା ଆପଣଙ୍କର ରେଜିଷ୍ଟ୍ରେସନ୍ ମଡ଼େଲ ସେଇଟା 12 inch ଟାୟାର ସାଇଜ୍ ରହିବ ଆଉ ଯେତିକି ମଡ଼େଲ ସବୁ 10 inch ରହିବ ଆଚ୍ଛା ଆର ମଟର୍ଟି କ'ଣ ରହୁଛି ମଟର୍ଟି 250 watt ମଟର୍ ରହିବ ଏଇଟା କେଉଁଥିରେ ବୋସ୍ର ରହିବ ବୋସ୍ର ମଟର୍ ରହିବ ବସ୍ର ରହିବ ଆଉ ଆଡ଼େଡ଼୍ ଫିଚର୍ସ କ'ଣ କ'ଣ ଜିପିଏସ୍ ଫିଏସ୍ ସବୁ ଜିପିଏସ୍ ଏନେବଲ୍ଡ ରହିବ ଜିପିଏସ୍ ଏନେବଲ୍ଡ ରହିବ କଲର୍ଫୁଲ୍ ଡିସପ୍ଲେ ପାଇବେ ତ ସବୁକିଛି ଆପଣ ପାଇଯିବେ ମୋଷ୍ଟଲି ମ୍ୟାକ୍ସିମମ୍ ମଡ଼େଲରେ ଆପଣଙ୍କୁ ସବୁ ଭଲ ଭଲ ଫିଚର୍ସ ମିଳିଯିବ ବୁଟ୍ ସ୍ପେସ୍ ମଧ୍ୟ ରହିଯିବ କ'ଣ ହେଲମେଟ୍ ରଖିହେବ ହଁ ହେଲମେଟ୍ ରଖିହେବ ହେଲମେଟ୍ ମଧ୍ୟ ରଖିହେବ ଆସି ଦେଖିପାରିବେ ଫ୍ରେଣ୍ଡସ୍ ଅଞ୍ଜଳି ଇଭିରେ ପହଞ୍ଚିପାରିବେ ମଡ଼େଲ୍ସ ଗୁଡ଼ା ଦେଖିବେ ବହୁତ ଭଲ ଭଲ ମଡ଼େଲ ରହିଛି ଚାର୍ଜ ହେଉଛି ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପାଇଁ କେତେ କ'ଣ ୟୁନିଟ୍ ଖର୍ଚ୍ଚ ହେବ 1 minute ରୁ 1.5 minute ଦେଢ଼ ମିନିଟ୍ରେ ଫୁଲ୍ ଚାର୍ଜ ହେଇଯିବ 1 minute ରୁ 1 minute ମିନିମମ୍ ମାନେ ଆମର ଯଦି ଦେଖିବା ଯେଉଁଟା ଲିଥିୟମ୍ ଆୟନ୍ ଆପଣଙ୍କର 1 unit ଆଉ ଲିଥିୟମ୍ ଫେରୋଫସଫେଟ୍ 1 unit ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ ଲିଡ୍ ଏସିଡ୍ ବ୍ୟାଟେରୀ 1.5 minute ଭିତରେ ଆମର ଯେଉଁଟା ଡୁଆଲ୍ ବ୍ୟାଟେରୀ ଅପ୍ସନ୍ ରହୁଛି ଯେଉଁଟାକି 120 ରେଞ୍ଜ ରହୁଛି ସେଥିରେ ଯଦି ଆମେ ଦେଖିବା ତାକୁ କେତେ ଫୁଲ୍ ଚାର୍ଜ ହେବାକୁ ଟାଇମ୍ ଲାଗିବ ତାକୁ ଫୁଲ୍ ଚାର୍ଜ ହେବାକୁ 3-4 hours ଲାଗିବ ଆଚ୍ଛା ସେଇଟା ଯଦି ଆମେ ଦେଖିବା କେତେ ୟୁନିଟ୍ ଖର୍ଚ୍ଚ ହେଉଛି 1 unit ମାନେ ଆପଣ ଯଦି 5-6 ଯଦି ୟୁନିଟ୍ ଧରିବେ ଧରନ୍ତୁ 10 ଭିତରେ ଖର୍ଚ୍ଚ ହେବ 10 ଭିତରେ ଖର୍ଚ୍ଚ ହେଲେ ଆପଣ 120 kilometers ଗାଡ଼ି ଚଲେଇ ଯାଇପାରିବେ ଯଦି ଲିଡ୍ ଏସି ଦେଖିବେ ତା ପାଇଁ କେତେ କ'ଣ 1.5 unit ଭିତରେ ଖର୍ଚ୍ଚ ହେବ 1.5 unit ଖର୍ଚ୍ଚ ହେଲେ 60-70 kilometers ମଧ୍ୟ ଯାଇପାରିବେ ଆପଣ ଦେଖ ଖର୍ଚ୍ଚ ବହୁତ ମିନିମାଲ୍ ଆସିବ ଆପଣ ଯଦି ପେଟ୍ରୋଲ ସ୍କୁଟର ଆଉ ଇଲେକ୍ଟ୍ରିକ୍ ସ୍କୁଟରକୁ କମ୍ପେୟାର କରିବେ ବହୁତ ମିନିମାଲ୍ କଷ୍ଟ ଆସିବ ଓନ୍ଲି 10 ଭିତରେ ଆପଣ 120 kilometers ଯାଇପାରିବେ ଯେଉଁଟାକି ଆପଣ ଡେଲି ୱେଜେସ୍କୁ ବହୁତ ମାନେ ହିଁ ବହୁତ ଭାବରେ କମ୍ କରିଦେବ ଆସିକି ଦେଖିପାରିବେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ବଢ଼ିଆ ମଡ଼େଲ ଅଛି 4 ମଡ଼େଲ ସହିତ ଷ୍ଟକ୍ ବି ଆଭେଲେବୁଲ୍ ଅଛି ଅଞ୍ଜଳି ବି ଆସନ୍ତୁ ଲୋକେସନ୍ ଡିଟେଲ୍ସ ସବୁକିଛି ସେୟାର କରିଦେଇଛି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆପଣ ଯଦି ଭଲ ଲାଗେ ଦେନ୍ ଡେଫିନେଟ୍ଲି ଗାଡ଼ି ନେଇକି ଯାଇପାରିବେ ଧନ୍ୟବାଦ ଫ୍ରେଣ୍ଡସ୍